ରାଜ୍ୟରେ ଆଉ 58 ଜୀବନ ନେଲା କରୋନା। କରୋନା ଜନିତ ମୃତ୍ୟୁ ସଂଖ୍ୟା 5116 କୁ ବୃଦ୍ଧି। 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 19 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ 7, ଗଞ୍ଜାମରୁ 5, ବଲାଙ୍ଗୀରରୁ 4, ବାଲେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ାରୁ, ଭଦ୍ରକରୁ 2 ଜଣ ଲେଖାଏଁଙ୍କର ମୃତ୍ୟୁ ହୋଇଛି। ତେବେ ବୌଦ୍ଧ, ଢେଙ୍କାନାଳ, ଯାଜପୁରରୁ ଜଣେ ଲେଖାଏଁ ପଜିଟିଭଙ୍କ ଜୀବନ ଯାଇଛି। ଝାରସୁଗୁଡ଼ା, ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ 2000 ତଳକୁ ଖସିଛି ସଂକ୍ରମଣ। ଦିନକରେ 1648 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 955, ସ୍ଥାନୀୟ ଅଞ୍ଚଳରୁ 693, କଟକରୁ ସର୍ବାଧିକ 335, ଖୋର୍ଦ୍ଧାରୁ 230 ଆକ୍ରାନ୍ତ ଅଛନ୍ତି। 2 ଜିଲ୍ଲାରେ 100ରୁ ଅଧିକ ନୂଆ କେସ୍ ବାହାରିଛି। ଯାଜପୁରରୁ 113, ଜଗତସିଂହପୁରରୁ 112। ତେବେ ବାକି ଅନ୍ୟ ଜିଲ୍ଲାରେ 100 ତଳକୁ ରହିଛି ପଜିଟିଭ୍ ସଂଖ୍ୟା। ଅନୁଗୁଳରୁ 99, ବାଲେଶ୍ୱରରୁ 83, ଭଦ୍ରକରୁ 77, ମୟୂରଭଞ୍ଜରୁ 77, ନୟାଗଡ଼ରୁ 73, ପୁରୀରୁ 67, ଢେଙ୍କାନାଳରୁ 54, କେନ୍ଦ୍ରାପଡ଼ାରୁ 50 ଜଣ ପଜିଟିଭ୍ ବାହାରିଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ 9,55,974, 20,387 ଜଣ ଚିକିତ୍ସାଧୀନ ଥିବାବେଳେ ରାଜ୍ୟରେ 24 ଘଣ୍ଟାରେ ପ୍ରାୟ 70,000 ଟେଷ୍ଟ ହୋଇଛି। ଟିପିଆର୍ ରହିଛି 2.38%। ଅଠାବନ ଜଣଙ୍କର ଜୀବନ ଯାଇଛି କରୋନାରେ 24 ଘଣ୍ଟାରେ ଏବଂ କରୋନା ଜନିତ ମୃତ୍ୟୁ ସଂଖ୍ୟା 5116କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 19 ଜଣଙ୍କର, ବରଗଡ଼ରୁ 7, ଗଞ୍ଜାମରୁ 5, ବଲାଙ୍ଗୀରରୁ 4, ବାଲେଶ୍ୱର, କଟକ, ପୁରୀ ଓ ସମ୍ବଲପୁରରୁ 3 ଲେଖାଏଁ, ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ାରୁ 2 ଲେଖାଏଁ, ବୌଦ୍ଧ, ଢେଙ୍କାନାଳ, ଯାଜପୁରରୁ ଜଣେ ଲେଖାଏଁ ପଜିଟିଭ୍ଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା, ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।